ମନ୍ତ୍ରୀ ବାରମ୍ବାର କାହିଁକି ଆସୁଥିଲେ ଆଉ ତାଙ୍କର କ'ଣ ସମ୍ପର୍କ ରହିଥିଲା? ଶାରୀରିକ ସମ୍ପର୍କ ରଖିବା ପାଇଁ ଆସୁଥିଲେ। ସେ ଗୋବିନ୍ଦ ସାହୁଟା ରାକ୍ଷସ, ସେ ଏକା ମୋର ଝିଅକେ ଗ୍ୟାପ୍ କରିଛି, ଗୁଣ୍ଡାକୁ ଅର୍ପଣ କରିଦେଇଛି, ଆଉ ସେମାନେ ରେପ୍ ହିଁ ମର୍ଡର କରିଛନ୍ତି। ସେ କେବେ ବି ଆସିନି, ସେ ଯେଉଁ ଯାଇକି କହୁଛି କି ମୁଁ ଚାନ୍ଦଦରାରେ ଡ୍ରପ୍ କରିଛି, ସେ କେବେ ମଧ୍ୟ ସେ ଡ୍ରପ୍ ସ୍କୁଲକୁ ଶାରୀରିକ ସମ୍ପର୍କ ପାଇଁ ଯାଉଥିଲେ ମନ୍ତ୍ରୀ, ଝିଅମାନଙ୍କୁ ଦେହଜୀବୀ ଭଳି ବ୍ୟବହାର କରୁଥିଲା ଗୋବିନ୍ଦ। ନିଖୋଜ ମମିତାଙ୍କ ବାପା ରଖିଲେ ବିସ୍ଫୋରକ ବୟାନ, ସନ୍ଦେହ ଘେରରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଭାଇଙ୍କ ଅଭିଯୋଗ, ମମିତାଙ୍କୁ ରେପ୍ ପରେ ମର୍ଡର କରାଯାଇଛି। ଓଡ଼ିଶାର ରାମ ରହିମ ମହାଲିଙ୍ଗର ଗୋବିନ୍ଦ ସାହୁ ପୁଲିସ କବ୍ଜାରୁ ଲମ୍ପଟ ମାରିଲା ଚମ୍ପଟ। କୁଆଡ଼େ ଗଲେ ସନ୍ସାଇନ୍ ସ୍କୁଲର ପ୍ରିନ୍ସିପାଲ ମମିତା ମେହେର? ସିସିଟିଭି ଫୁଟେଜ ଅନୁସାରେ ଭବାନୀପାଟନାର ଏହି ଦୋକାନରେ ଦେଖାଯାଇଥିଲା ମମିତାଙ୍କୁ। ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କ ସହିତ କାର୍ରେ ବି ସେ ଦେଖାଯାଇଥିଲେ, ତାପରେ କୁଆଡ଼େ ଗଲେ। ପରିବାର ଲୋକଙ୍କ ଅଭିଯୋଗ, ମମିତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଏ ଯେଉଁ 8 ତାରିଖ ଦିନ ଏ ଯେଉଁ ଚାନ୍ଦଦରା ଛକରୁ ଯେଉଁ ଭବାନୀପାଟନା ନେଇଛି, ସେ ନିଶ୍ଚିତ ଭାବରେ ସେ ତାକୁ ଗୁଣ୍ଡାକୁ ଅର୍ପଣ କରିଦେଇଛି, ଆଉ ସେମାନେ ରେପ୍ ହିଁ ମର୍ଡର କରିଛନ୍ତି। ସେ ଗୋବିନ୍ଦ ସାହୁ ଏହି କାଣ୍ଡ ଘଟାଇଛି ଆଉ ତାକୁ ସୁରକ୍ଷା ଦେଉଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଖାଲି ସେତିକି ନୁହଁ, ମମିତାଙ୍କ ବାପା ଆଣିଛନ୍ତି ସାଂଘାତିକ ଅଭିଯୋଗ, କହିଛନ୍ତି ମନ୍ତ୍ରୀ କଲେଜକୁ ଶାରୀରିକ ସମ୍ପର୍କ ରଖିବାକୁ ଆସୁଥିଲେ, ବରାବର କଲେଜକୁ ଆସୁଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଗୋବିନ୍ଦ କଲେଜରେ ଅନେକ ଝିଅଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲା, ସେଠି ଝିଅମାନଙ୍କୁ ଦେହଜୀବୀ ଭଳି ବ୍ୟବହାର କରାଯାଉଥିଲା। ମମିତା ପୋଲ ଖୋଲିଦେବେ ବୋଲି କହିବାରୁ ତାଙ୍କୁ ରାସ୍ତାରୁ ହଟାଯାଇଥିବା ଅଭିଯୋଗ ହୋଇଛି। ତ ଯେତେବେଳେ ଆମେ ନୂଆ ନୂଆ ପଢୁଥିଲୁ, ସେତେବେଳେ ଆମର ପ୍ଲସ୍ ଟୁ ବିଲ୍ଡିଂରେ ଗୋଟେ ଅଣ୍ଡରଗ୍ରାଉଣ୍ଡ କ୍ଲାସରୁମ୍ ଥିଲା, ଗୋଟେ ସେମିତି ପ୍ଲସ୍ ଥ୍ରୀ କଥା କହିନି ପାରେ। ପ୍ଲସ୍ ଥ୍ରୀ ହଷ୍ଟେଲରେ ଗୋଟେ ସିକ୍ରେଟ୍ ରୁମ୍ଟେ ଅଛି। ପ୍ରତ୍ୟେକ ମାସରେ 2 ମାସରେ ସେମାନେ ଆସନ୍ତି, ମନ୍ତ୍ରୀ କଲେଜକୁ ଆସନ୍ତି, ମହାଲିଙ୍ଗ କଲେଜକୁ, ସେଠି ବସନ୍ତି। ମହାଲିଙ୍ଗ କଲେଜକୁ କାହିଁକି ଆସନ୍ତି? ସେ ପ୍ରେସିଡେଣ୍ଟ ଡାକେ ଅନେକ ଝିଅମାନଙ୍କର ସମ୍ପର୍କ ରଖିବା ପାଇଁ। ଆଉ ତାଙ୍କର କ'ଣ ସମ୍ପର୍କ ରହିଥିଲା? ଶାରୀରିକ ସମ୍ପର୍କ ରଖିବା ପାଇଁ ଆସୁଥିଲେ, ମନ୍ତ୍ରୀ ଆସୁଥିଲେ, ସେ ଗୋବିନ୍ଦ ସାହୁଙ୍କୁ ଧରିକି ସେମାନଙ୍କ ଅତି ଘନିଷ୍ଠ ସମ୍ପର୍କ ଥିଲା ମନ୍ତ୍ରୀ ସାଙ୍ଗରେ। ଆରେ ସିସି ଫୁଟେଜ ଦେଖେଇଲେ ଆପଣଙ୍କର ଭବାନୀପାଟନାରେ 3-4 ଜାଗାରେ ଦେଖିଲେ, ଯେଉଁଟାକି ଗୋଟେ ଷ୍ଟାଚ୍ୟୁ ଛକରେ ଦେଖିଲେ, ସେ ଗୋଟେ ନନ୍ଦା ଡ୍ରେସ୍ ଥିଲା, ସେଠୁ ଗୋଟେ କ'ଣ କିଣିକି ବାହାରୁଥିଲା ମୁଁ ଦେଖିଲି ନିଜେ, ଆଉ କାର୍ରେ ବସିବାର ମଧ୍ୟ ବି 2 ଜଣଙ୍କର ଦେଖିଛି ମୁଁ। ଇଏ ତାର ସ୍କୁଲ ଅନର ଗୋବିନ୍ଦ ସାହୁ ସହିତ ସେ ବାହାରିଥିଲା, ମୁଁ ନିଜେ ଦେଖିଛି 2 ଆଖିରେ ସେ କାର୍ରୁ ଓହ୍ଲେଇବା ବି ଦେଖିଛି, କିଛି କିଣିବାର ବି ଦେଖିଛି, ବ୍ୟାଗ୍ରେ ଧରିକି ଆସିକରି କାର୍ରେ ପୁଣି ବସିବାର ମଧ୍ୟ ମୁଁ ଦେଖିଛି। ମନ୍ତ୍ରୀ ସାଙ୍ଗେ ତାର ହାତ ଅଛି ନା? ମନ୍ତ୍ରୀ ସାଙ୍ଗେ ସେ କାରବାର କରୁଛି, କାରବାର ବୋଲି ତାର କଲେଜ ଅଛି। ସେପଟେ ପୁଲିସ କବ୍ଜାରୁ ଚମ୍ପଟ ମାରିଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଟିଟଲାଗଡ଼ ପୁଲିସ ହାତରୁ ଖସିଲେ ନା ତାକୁ ଖସାଇ ଦିଆଗଲା, ତାକୁ ନେଇ ଉଠିଛି ପ୍ରଶ୍ନ, କେମିତି ସେ ଖସିଗଲା? ସେତେବେଳେ ପାୱାର କଟ୍ ହେଲା ଆଉ ଖସିଗଲା ଗୋବିନ୍ଦ। ଗୋବିନ୍ଦ ନାଁରେ ଦଫା 366 ଲାଗିଛି, ଜାମିନ ବି ମିଳିବନି। ତେବେ କାହିଁକି ଗିରଫ କଲା ନାହିଁ ପୁଲିସ? ଏଥିପାଇଁ କି ଯେ ସେ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ରାଇଟ୍ ହ୍ୟାଣ୍ଡ, ତାକୁ ପ୍ରଶଂସାରେ ପୋତିଥିଲେ ମନ୍ତ୍ରୀ ପ୍ରତାପ ଜେନା। ଏ କଲେଜର ଉନ୍ନତି ହେଉଛି ଏବଂ ଯାହାର ବିନ୍ଧାଣି ସାଜିଛନ୍ତି ଗୋବିନ୍ଦ ବାବୁ। ମୋର ବନ୍ଧୁ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ବାବୁ, ସେ କହୁଥିଲେ କେଉଁପରି ଭାବରେ ତାଙ୍କର କଲେଜ ପ୍ରତି ଆତ୍ମୀୟତା ଅଛି, ଭଲ ପାଇବା ଅଛି। ସେ କହୁଥିଲେ ମହାଲିଙ୍ଗ କଲେଜ ହେଉଛି ମୋର ଜୀବନ। ସ୍କୁଲରେ ଗୋବିନ୍ଦ ଚଳାଇଥିଲା କେଳେଙ୍କାରୀ, ଓଡ଼ିଶାର ରାମ ରହିମ ମହାଲିଙ୍ଗର ଗୋବିନ୍ଦ ଝିଅଙ୍କୁ ଦେଉଥିଲା ଯାତନା, ଅଣ୍ଡରଗ୍ରାଉଣ୍ଡ ରୁମ୍ରେ ଚାଲିଥିଲା କେଳେଙ୍କାରୀ, ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଗୋବିନ୍ଦ ଚମ୍ପଟ ମାରିବା ଘଟଣାରେ ଟିଟଲାଗଡ଼ ଥାନାର 3 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି।
ନାଇଁ ମ୍ୟାଟର ଇଜ୍ ଅଣ୍ଡର ଇନକ୍ୱାରି ଆମେ ଏତିକି କହିବ କି ତିନିଟା ଲୋକଙ୍କୁ ଆମେ ସସ୍ପେଣ୍ଡ କରିଛୁ ଆଣ୍ଡ ୱି ଆର୍ ଟେକିଂ ଦିସ୍ ମ୍ୟାଟର ଭେରି ସିରିୟସ୍ଲି ଆମେ ତାଙ୍କୁ ଖୋଜିବା ପାଇଁ ବି ତିନି ଚାରିଟା ଟିମ୍ କରିଛୁ ଆଉ ବର୍ତ୍ତମାନ କାର୍ଯ୍ୟ ଚାଲିଛି ଗୋବିନ୍ଦ ନିଜ ଜାଲରେ ଝିଅଙ୍କୁ ଫସାଇବାକୁ ଚେଷ୍ଟା କରୁଥିଲା ଗୋବିନ୍ଦ ସହ ମନ୍ତ୍ରୀଙ୍କର ଭଲ ସମ୍ପର୍କ ଥିଲା ସେଥିପାଇଁ ପୁରା ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଥାଇପାରେ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମମିତାଙ୍କ ବାପା ସେପଟେ ଏହି ଘଟଣାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଟ୍ୱିଟ୍ କରି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜବି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛନ୍ତି ଘନିଷ୍ଠ ସମ୍ପର୍କ ଥିବାର ଚର୍ଚ୍ଚା ଆଲୋଚନା ହେଉଛି ତେଣୁ ତୁରନ୍ତ ଏହାର ତଥ୍ୟ ପ୍ରମାଣ ନଷ୍ଟ ନ କରାଯାଉ ଆଉ ସେଥିରେ ମନ୍ତ୍ରୀଙ୍କର ସମ୍ପୃକ୍ତି ନ ରହୁ ତେଣୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବରଖାସ୍ତ କରିବାର ଆବଶ୍ୟକତା ଅଛି କାହିଁକି କାଲି ମେନ୍ ଏକ୍ୟୁଜ୍କୁ ଗୋବିନ୍ଦ ସାହୁ ମେନ୍ ଏକ୍ୟୁଜ୍କୁ ପୁଲିସ କଷ୍ଟଡିରୁ 4 ଦିନ 13 ତାରିଖ ଆରେଷ୍ଟ କଲା ପରେ 17 ତାରିଖକୁ ସେ ଛାଡ଼ି ଦେଇଛନ୍ତି କାହାର ଇଙ୍ଗିତରେ ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀଙ୍କ ଇଙ୍ଗିତରେ କାହିଁକି ଗୋବିନ୍ଦଙ୍କୁ ଖସାଇ ଦେଲା ପୁଲିସ ସିଧାସଳଖ ସନ୍ଦେହ ଘେରରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ରାତିରେ କଲେଜକୁ ଯାଉଥିବା ଅଭିଯୋଗ ବି କ୍ୟାପ୍ଟେନ୍ଙ୍କ ନାଁରେ ଏବେ ଆକ୍ସନ୍ ହେବ ତା ମିଳିମିଶି ଚାପିଦେବେ ବଲାଙ୍ଗୀରୁ କ୍ୟାମେରା ପର୍ସନ୍ ସୁମନ୍ତଙ୍କ ସହ ଶତ୍ରୁପା ସାମନ୍ତରାୟ ତରୁଣ ସାହୁ ଓ ଅଙ୍କୁର ଅଗ୍ରୱାଲ ଏବଂ ଭବାନୀପାଟଣାରୁ ଯଶବନ୍ତ ଧାଙ୍ଗଡ଼ା ମାଝି ଓ କୁମାର ଦୁର୍ଗାଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍